ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି ଭାତ, ଡାଲି, ତରକାରୀ, ଭଜା ନକରି ଗୋଟିଏ ଆଇଟମ୍ କରି ଖାଇନେବା। 10ରୁ 15 ମିନିଟ୍ରେ ଏ ଆଇଟମ୍ଟି ପ୍ରସ୍ତୁତ ହୋଇଯିବ। ଶୀତ ଦିନ ସରି ଆସିଲାଣି, ଫ୍ରେଶ୍ ପରିବା ସବୁ ମିଳିବା କମିଯିବ। ଆମେ ଏହି ପରିବାକୁ ନେଇ ରାନ୍ଧିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଖାଇକି କହିବେ କିପରି ହୋଇଛି। ପ୍ରଥମେ ଆମେ ପ୍ରେସର୍ କୁକର୍ ନେବା। ମିଲ୍ ମେକର୍ ଓ ଆଳୁକୁ ମୁଁ ଟିକେ ଗରମ ପାଣିରେ ଫୁଟାଇ ଦେଇଛି। ତାପରେ ଏହିଭଳି ପରିବାକୁ ସବୁ କାଟି ରଖିଛି। ମିଲ୍ ମେକର୍ରେ ମୁଁ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଅଳ୍ପ ଦହି ପକାଇ ଗୋଳାଇ ନେବା। ଏହିଭଳି ରେସିପି ପାଇଁ ସବୁବେଳେ ଭଲ ଅରୁଆ ଚାଉଳ ବ୍ୟବହାର କରିବେ। ଚାଉଳ ଦେଖି ଜାଣିପାରୁଥିବେ। 1 କପ୍ ଚାଉଳ ନେଇଛି, ସେଥିରେ 1 ମୁଠା ବିନ୍, 1 ମୁଠା ଗାଜର, ମୁଠାଏ ବିଟ୍, ମୁଠାଏ ଫୁଲକୋବି, କ୍ୟାପ୍ସିକମ୍ 1, ଟମାଟୋ 1, ଅଦା 1 ଇଞ୍ଚ, କଞ୍ଚା ଲଙ୍କା 4ଟି, ପୁଦିନା ପତ୍ର କିଛି ଓ ଗୋଳାଇ ରଖିଥିବା ମିଲ୍ ମେକର୍ ଓ ଆଳୁ, ଖିସମିସ୍, କାଜୁ 10ରୁ 12ଟି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି, 2ଟି ତେଜପତ୍ର, ଜାଇତ୍ରୀ, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ ଏସବୁ ପକାଇ ନେବା। ଓ ସିଝାଇ ବୁଟ ଓ ମୁଗ ମୁଁ ରଖିଥିଲି, ସେଥିରୁ 2 ଚାମଚ ପକାଇବା। ପାଣିକୁ ଫୁଟାଇ 1 କପ୍ ଚାଉଳ ଯେହେତୁ ଧୋଇଛି, 2 କପ୍ ପାଣି ଦେବା ଓ ଲାଷ୍ଟରେ 2 ଚାମଚ ଘିଅ ପକାଇ ଦେବା। ଗ୍ୟାସ୍ରେ ବସାଇ ଦେବା। ଇଏ ଫୁଟିଗଲା ପରେ ପ୍ରେସର୍ ବନ୍ଦ କରିନେବା। ଓହୋ, ମୋର ଭୁଲି ଯାଇଥିଲି ମଟର ପକାଇବା ପାଇଁ। ମଟର ଛୁଇଁ 2 ମୁଠା ପକାଇବା। ତାପରେ ପ୍ରେସର୍ ବନ୍ଦ କରିନେବା। ଆପଣମାନଙ୍କର କ'ଣ ଯଦି ଆଉ ପକାଇବାକୁ ଇଚ୍ଛା ଥିବ ଆପଣମାନେ ପକାଇବେ ଓ ମୋତେ କମେଣ୍ଟ କରି କହିବେ। ପ୍ରେସର୍ ବନ୍ଦ କରିସାରିଲା ପରେ 1 ଷ୍ଟିମ୍ ଦେଇ ପ୍ରେସର୍କୁ ବନ୍ଦ କରିନେବା। 10 ମିନିଟ୍ ପରେ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ହୋଇଛି ମୋର ପଲଉ। ମୋ ରେସିପିଟି କେମିତି ହୋଇଛି ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ।